ଆଜି ସକାଳୁ ବି ସମସ୍ତେ ଖାଲି ଗୋଟେ କଥା କହୁଛନ୍ତି, ଏତେ ଛୋଟ ପିଲା ଏକୁଟିଆ କେମିତି ରହିବ, ତମେ ଏଠି ତଳେ ଯାଇକି ପରଫର୍ମାନ୍ସ କରିବ, ମାନେ ଏଠି ବସିଲେ ବି ମାଇଣ୍ଡଟା ତା ପାଖରେ ଥାଏ। ଯାହା ହେଲେ ବି ମା ନା, ମା ଯୁଆଡ଼େ ଗଲେ ବି ମା ପୁଣି ଫେରିକି ଛୁଆ ପାଖକୁ ଆସିବେ। କ'ଣ ଗୋଟେ ଆପଣ ଗାୟତ୍ରୀ ମ୍ୟାଡ଼ାମ କହିବା ପାଇଁ ଚାହୁଁଥିଲେ ବୋଧେ? ସମସ୍ତେ ତ ବହୁତ ଇମୋସନାଲ ମାନେ ହେଉଛନ୍ତି, ଛୁଆ ଫ୍ୟାମିଲି, ବଟ୍ ମୁଁ ଇମୋସନାଲ ହେଉଛି, ବଟ୍ ମୁଁ କାନ୍ଦି ପାରୁନି, ବିକଜ୍ ମୋ ଆଖିରେ ଲୁହ ଦେଖିଲେ ମୋ ସ୍ୱାମୀଙ୍କୁ ବହୁତ ମାନେ ଖରାପ ଲାଗେ। ସେ କେବେ ବି ଚାହାନ୍ତିନି ଯେ ମୁଁ କାନ୍ଦେ ବୋଲି, ସେ ଏତେ ତାଙ୍କୁ ଖରାପ ଲାଗେ ଯେ ସେ କହିବେ ତୁ କିଛି ବି କର, ତୁ କାନ୍ଦିନି। ମୋତେ ଭଲ ଲାଗେ ସେ କାଳେ ଆସନ୍ତି କି, ସେ ମୋ ପାଇଁ ଯେତିକି ବି କରୁଛନ୍ତି, ବହୁତ ଥର ମୁମ୍ବାଇରୁ ଅପଡାଉନ୍ ଅପଡାଉନ୍ ହେଇଛନ୍ତି। ସେ ମୁମ୍ବାଇରୁ ଆସିଲେ ଫେର ରାତି ସାରା ମାନେ ସେ ରହିଲେ, ସେଇଠି ବସିଥିଲେ, ବାହାରେ ବସିଥିଲେ, ମୁଁ ଯେତେବେଳେ ଯାଉଛି ସେମାନେ ବାହାରେ ବସିଛନ୍ତି। ସେ ମୋତେ ମାନେ ଆସିଲା ପାଖରୁ ସେ ମୋ ସାଙ୍ଗେ ସାଙ୍ଗେ ହିଁ ରହିଛନ୍ତି।